ଚମକିଗଲେ କି ମୋ ଛାତିରେ ଦାଗକୁ ଦେଖି? ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏ ଦାଗ ମୋର ନୁହେଁ, ଏ ଦାଗ ରଙ୍ଗବତୀର। ହଁ, ରଙ୍ଗବତୀ କାହା ସ୍ୱପ୍ନ ନାୟିକା ନୁହେଁ, ଆମ ଚେତନାକୁ ଚହଲେଇ ଦେଉଥିବା କେଉଁ ରୂପସୀର ନାଁ ମଧ୍ୟ ନୁହେଁ। ରଙ୍ଗବତୀ ନିଜେ ଜଳୁଥିବା ଏଭଳି ଗୋଟିଏ ନାରୀ, ଯିଏ ଛାତିର ବିଦରା ଦାଗକୁ ଧରି ହାତ ପତେଇଛି ସାହାଯ୍ୟ ପାଇଁ, ହାତ ପତେଇଛି ନ୍ୟାୟ ପାଇଁ ଆପଣମାନଙ୍କ ଭଳି ବୁଦ୍ଧିଜୀବୀମାନଙ୍କ ଆଗରେ। ଆପଣମାନେ କ'ଣ ଦେଇପାରିବେ ସେ ରଙ୍ଗବତୀର ରକ୍ତ ଛିଟାର ମୂଲ? ଆପଣମାନେ ପରା ସଭ୍ୟ, ଆପଣମାନେ ପରା ଶିକ୍ଷିତ। କେତେ ବା ବୁଝିଛନ୍ତି ଆପଣ ସେଭଳି ଗୋଟିଏ ଅସହାୟ ନାରୀର ସ୍ୱରକୁ? କେବେ କାନ ଦେଇ ଶୁଣିଛନ୍ତି କ'ଣ ମାଗୁଛି ରଙ୍ଗବତୀ ଆଜି ରାଜରାସ୍ତାରେ? ଦିଲ୍ଲୀରୁ ପିପିଲି, ରାୟଗଡ଼ାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ସବୁଠି ତ ପଡ଼ିଛି ଏବେ ରଙ୍ଗବତୀର ରକ୍ତ ଛିଟା। ଜାନୁଆରୀ 1ରୁ ଡିସେମ୍ବର ଶେଷ ରାତି କ'ଣ ପାଇଁ ବାହୁନୁଛନ୍ତି ରଙ୍ଗବତୀମାନେ ଖବରକାଗଜର ମୁଖ୍ୟ ପୃଷ୍ଠାରେ? ସେମାନେ ପରା ନାରୀ, ସେମାନେ ପରା ମା, ଯେଉଁମାନେ ଆମକୁ ଜନ୍ମ ଦେଇଥିଲେ, ଯେଉଁମାନେ ଆମକୁ ଗଢ଼ିଥିଲେ ଆମ ଭଳି। ଆମେ ବା କେତେ ବୁଝିଲେ ସେ ରଙ୍ଗବତୀମାନଙ୍କର ମମତାକୁ, ଭଲ ପାଇବାକୁ? ତେବେ ଦର୍ଶକ ବନ୍ଧୁ, ଆଜି ଶବ୍ଦରେ ନୁହେଁ, ପ୍ରେମରେ ନୁହେଁ, ସେ ରଙ୍ଗବତୀର ରକ୍ତ ଛିଟାରେ ଲେଖିବା ମରିଯାଇଥିବା ଆଉ ଗୋଟେ ନାୟିକାର ହୃଦୟର ହସ୍ତାକ୍ଷର। ରାତି ପ୍ରାୟ 12ଟା ହେବ। ମୁଁ ଏକ ପ୍ରୋଗ୍ରାମରୁ ଫେରୁଥାଏ ଘରକୁ। ବାଟରେ ସୁନସାନ ସଡ଼କ। ମୋତେ ଜଣେ ମହିଳା ହାତ ଦେଖେଇଲେ। ବୋଧହୁଏ ସେ ଲିଫ୍ଟ ମାଗୁଥିଲେ। ଅନେକ ଆଶଙ୍କା ଓ ପ୍ରଶ୍ନବାଚୀ ଭିତରେ ମୁଁ ଭାବୁଥିଲି ତାଙ୍କୁ ଲିଫ୍ଟ ଦେବି କି ନାହିଁ। ହେଲେ ଏଇ ଭିତରେ ମଣିଷ ପଣିଆର ଦ୍ୱାହି ଦେଇ ମୁଁ ଅଟକିଗଲି ଆଉ ପଚାରିଲି, "ଆଜ୍ଞା, କେଉଁଠିକି ଯିବେ?" ସେ ନାରୀ ଜଣକ କହିଲେ, "ବାବୁ, ଏ ଆଗ ଗଳିକୁ ଯିବି। ଏ ଆଗ ଛକରେ ମୋର ଘର।" ମୁଁ କହିଲି, "ଠିକ୍ ଅଛି, ଆପଣ ବସି ପଡ଼ନ୍ତୁ, ମୁଁ ଛାଡ଼ିଦେବି।" ହଁ, ସେ ବସି ପଡ଼ିଲେ। କିନ୍ତୁ ବସିବା ପୂର୍ବରୁ ସେ ପଢ଼ି ସାରିଥିଲେ ମୋ ଆଖିରେ ଥିବା ଆଶଙ୍କାକୁ। ସେ କହିଲେ, "ବାବୁ, ଆପଣ ଡରୁଛନ୍ତି କି? ତେବେ ଡରନ୍ତୁ ନାହିଁ। ମୋ ନାଁ ରଙ୍ଗ ଦେଇ। ଏ ପାଖ ଚୁଙ୍ଗୁଡ଼ି ଗୋଦାମରେ ମୁଁ କାମ କରେ। ଇଏ ଗଲା ପରେ ବୁଢ଼ା ଶ୍ୱଶୁର ଆଉ ଶାଶୁଙ୍କର ଦେଖା ଚାହାଁ କରିବାର ଦାୟିତ୍ୱ ପରା ମୋର। ଏ ପରିବାରର ବୋଝକୁ ବୋହୁ ବୋହୁ ମୁଁ ସବୁକିଛି ଭୁଲି ଯାଇଛି। ଭୟ କ'ଣ, ସମୟ କ'ଣ, ରାତି କ'ଣ, ମୋ ପାଇଁ ସବୁ ସମାନ।" ହଁ, ମୁଁ ଏଇଠି ବୁଝିଗଲି ନାରୀଟିଏ ତା ପରିବାରର ପୋଷଣ ପାଇଁ କ'ଣ କ'ଣ କରିପାରେ। ଏଇ ଭିତରେ କଥା ଆଗକୁ ବଢ଼ିଥାଏ। ମୁଁ କହିଲି, "ଆପଣ ଏତେ ଡେରି ଯାଏଁ କ'ଣ କରୁଥିଲେ?" ରଙ୍ଗ ଦେଇ କହିଲା, "ବାବୁ, ସେ ଅଟୋବାଲାକୁ ଅନେକ ନେହୁରା ହେଲି। ସେ କହିଥିଲା ମୋତେ ଛାଡ଼ିଦେବ ବୋଲି ମୋ ଠିକଣା ଜାଗାରେ। ହେଲେ ଅଧା ବାଟରେ ମୋତେ ଫୋପାଡ଼ି ଦେଲା। ଯେତେ ନେହୁରା ହେଲେ ମୋତେ ଜମା ଛାଡ଼ିଲାନି। କ'ଣ କରିବି? ସେ ରାସ୍ତା କଡ଼ରେ ପଡ଼ିଥାଏ ଅନେକ ଲୋକଙ୍କୁ, ଆପଣ କହୁଥିବା ସଭ୍ୟ, ଶିକ୍ଷିତ ଆଉ ବୁଦ୍ଧିଜୀବୀମାନଙ୍କୁ ସେ ରାସ୍ତା କଡ଼ରୁ ହାତ ପତେଇ ସାହାଯ୍ୟ ମାଗିଲି। ହେଲେ କଳା ରଙ୍ଗର ଚକଚକ୍ କାରରେ ସେମାନେ ସେମିତି ଚାଲି ଯାଉଥିଲେ ଆଉ ମୁଁ ଅପେକ୍ଷା କରିଥାଏ ମୋର ଫେରିବା ବାଟକୁ। ଯାହା ହଉ, ଆପଣ ମୋତେ ଟିକେ ଲିଫ୍ଟ ଦେଲେ। ମୁଁ ଏବେ ଜଲ୍ଦି ପହଞ୍ଚିଯିବି। କେଜାଣି ମୋ ପୁଅ ଏପର୍ଯ୍ୟନ୍ତ ଖାଇଥିବ କି ନାହିଁ। କେଜାଣି ସେ ବୁଢ଼ା ବୁଢ଼ୀ ଦୁଇ ଜଣ ମେଡ଼ିସିନ ଖାଇଥିବେ କି ନାହିଁ। ମୋ ଅପେକ୍ଷାର ବାଟକୁ, ମୋ ଫେରିବାର ବାଟକୁ ଚାତକ ଭଳି ଅପେକ୍ଷା କରିଥିବେ ବାବୁ।" ଏଇ ଭିତରେ ମୁଁ ଅନେକ କିଛି ଭାବୁଥାଏ ଆଉ ଆପେ ଆପେ ଆସିଗଲା ରଙ୍ଗବତୀର ଠିକଣା। ସେ କହିଲା, "ବାବୁ, ହଁ ହଁ, ଏଇଠି ରଖିଦିଅନ୍ତୁ।" ମୁଁ ବି ଅଟକି ଗଲି ସେଇଠି ଆଉ ରଙ୍ଗବତୀକୁ ସେ ଅନ୍ଧାରିଆ ଗଳିରେ ଛାଡ଼ିଦେଇ ମୁଁ ବଢ଼ିଲି ଆଗକୁ। ଅନ୍ଧାର ଭିତରେ ରଙ୍ଗବତୀ ସତେ ଯେମିତି କେଉଁଠି ହଜିଗଲା। ମୁଁ ଘରେ ପହଞ୍ଚିଲି, ରାତି ପ୍ରାୟ 1 ହେବ। ବୋଉ ଭାତ ବାଢ଼ିଥାଏ। ମୁଁ ଖାଇଦେଇ ଶୋଇପଡ଼ିଲି। ପରଦିନ ସକାଳେ ମୁଁ ଯେତେବେଳେ ଉଠିଲି, ବୋଉ ଚା ନେଇ ଆସିଲା। କହିଲା, "ରାଫି, ନେ ଚା ପି।" ଚା ପିଉ ପିଉ ଯେତେବେଳେ ମୁଁ ଖବରକାଗଜକୁ ଓଲଟେଇଲି, ଇଏ କ'ଣ? ମୁଁ ଅନ୍ଧାରେ ଛାଡ଼ିଥିବା ସେ ରଙ୍ଗବତୀ, ସେ କ'ଣ କରୁଛି ଖବରକାଗଜର ମୁଖ୍ୟ ପୃଷ୍ଠାରେ? ହଁ, ଏମିତି ଗୋଟିଏ ନିରବତା ସେଦିନ ମୋତେ କାବୁ କରିନେଇଥିଲା। ମନ ଭିତରେ ଅନେକ ପ୍ରଶ୍ନ ଥିଲା ପଚାରିବାକୁ। ମୁଁ ଅନ୍ଧାରରେ ଛାଡ଼ିଥିବା ସେ ରଙ୍ଗବତୀ ଏ କଳା ଧଳାର ଖବରକାଗଜ ଭିତରେ ଆସିଲା କେମିତି? ସେଇ ପ୍ରଶ୍ନ ପାଖରେ ତ ସମସ୍ତେ ଅଟକି ଯାଆନ୍ତି ଆଜ୍ଞା, ମୁଁ, ଆପଣମାନେ ଆଉ ଏ ସମାଜର ତଥାକଥିତ ବୁଦ୍ଧିଜୀବୀମାନେ। ସତରେ କ'ଣ ରଙ୍ଗବତୀ ମାନେ ଏମିତି କାନ୍ଦୁଥିବେ ଖବରକାଗଜର ମୁଖ୍ୟ ପୃଷ୍ଠାରେ? ସେଦିନ ହେଡଲାଇନରେ ଲେଖା ଥିଲା, ଫେରୁଥିବା ଶ୍ରମିକକୁ ଅଟୋ ଚାଳକ ଆଉ ତାର କିଛି ବନ୍ଧୁ ଗଣଦୁଷ୍କର୍ମ କରି ଫୋପାଡ଼ି ଦେଇଥିଲେ ରାସ୍ତା ପାଖକୁ। ମୁଁ ଏଇଠୁ ବୁଝିଗଲି। ସେ ରାତିରେ ମୁଁ କାହାକୁ ଲିଫ୍ଟ ଦେଇଥିଲି? ମୁଁ ରଙ୍ଗବତୀକୁ ଲିଫ୍ଟ ଦେଇନଥିଲି ଆଜ୍ଞା, ମୁଁ ଲିଫ୍ଟ ଦେଇଥିଲି ସେ ମାଆକୁ, ଯାହା ପୁଅ ଅପେକ୍ଷା କରିଥିଲା ତା ମାଆର ଫେରିବା ବାଟକୁ। ମୁଁ ଲିଫ୍ଟ ଦେଇଥିଲି ସେଇ ବୋହୂକୁ, ଯାହାକୁ ଅପେକ୍ଷା କରିଥିଲେ ତା ଶ୍ୱଶୁର ଆଉ ଶାଶୁମା। ହଁ, ବୋଧହୁଏ ତା ପୁଅକୁ ଖାଇବାକୁ ଦେବାକୁ, ତା ଶାଶୁ ଶ୍ୱଶୁରକୁ ମେଡ଼ିସିନ ଦେବାକୁ ସେଦିନ ରଙ୍ଗବତୀର ଆତ୍ମା ଫେରିଥିଲା ମୋ ସହ। ନା, ଭୁଲ କହିଲି। ସେ ରଙ୍ଗବତୀ ସେଦିନ ତା ନ୍ୟାୟ ପାଇଁ ଆସିଥିଲା ମୋତେ କହିବାକୁ, ଆପଣମାନଙ୍କ ଭଳି ବୁଦ୍ଧିଜୀବୀମାନଙ୍କୁ, ଆପଣମାନଙ୍କ ଭଳି ଶିକ୍ଷିତ ଆଉ ଆପଣମାନଙ୍କ ଭଳି ସଭ୍ୟ ମଣିଷମାନଙ୍କୁ। କେତେଦିନ ଲୁଚେଇବେ ଆଉ ଏ ରଙ୍ଗବତୀମାନଙ୍କର ରକ୍ତ ଛିଟା ଯେଉଁ ଛାତିରେ ଲାଗିଛି? ସେ ଯଦି ଆପଣଙ୍କ ବୋହୂ ହେଇଥାନ୍ତା, ସେ ଯଦି ଆପଣଙ୍କ ଝିଅ ହେଇଥାନ୍ତା, ଆପଣ କ'ଣ ଏମିତି ଚୁପ୍ ରହିଥାନ୍ତେ? ନା, ବୋଧହୁଏ ଆପଣ ଧାରଣା ଦେଇଥାନ୍ତେ। ଏଠି ତ ଏଣ୍ଡୁଅ ଭଳି ରଙ୍ଗ ବଦଳାଉଛନ୍ତି ସମସ୍ତେ, ନେତାଙ୍କ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ, ଆପଣଙ୍କ ଭଳି ଅଫିସରମାନେ ମଧ୍ୟ ସମସ୍ତେ ରଙ୍ଗବତୀର ରକ୍ତରେ ଖେଳୁଛନ୍ତି ହୋଲି। ଆଉ ଆମ ଭଳି ଯୁବକମାନେ, ଛାଡ଼ନ୍ତୁ, ସେମାନେ ଏପର୍ଯ୍ୟନ୍ତ ତ ବୁଝି ନାହାନ୍ତି ନିଜକୁ। ଏବେ ଝିଅକୁ ପୋଷାକ ନୁହେଁ ଆଜ୍ଞା, ନିଜ ପୁଅକୁ ଶିଖାନ୍ତୁ ନାରୀକୁ ସମ୍ମାନ ଦେବା ହେଉଛି ପୁରୁଷ ପଣିଆ। କିଏ କିଏ କହନ୍ତି ପୁରୁଷକୁ ଯନ୍ତ୍ରଣା ହୁଏ ନାହିଁ ବୋଲି। ଆପଣମାନେ ବି କୁହନ୍ତି ପୁରୁଷକୁ ବେଳେବେଳେ ଯନ୍ତ୍ରଣା ହୁଏ, କିନ୍ତୁ ମୁଁ କହିବି, ଯଦି ନାରୀର ଯନ୍ତ୍ରଣାରେ ଯେଉଁ ପୁରୁଷ କାନ୍ଦେ, ସେ ହେଉଛି ପୁରୁଷ। ଯେ ମାଆର ପଣତରେ ତା ଜୀବନକୁ କାଟିଦିଏ, ଯେ ପ୍ରେମିକାର ହାତ ଧରି ତାକୁ ଜୀବନର ବନ୍ଧୁର ପଥରେ ଚାଲିବା ଶିଖାଏ, ଯେ ଭଉଣୀର ରାକ୍ଷୀର ମାନ ବୁଝେ, ସେ ହେଉଛି ପୁରୁଷ। ଆପଣମାନେ ଆଇନା ଆଗରେ ଆଖିରେ ଆଖି ମିଶାଇ କହିପାରିବେ ଆପଣମାନେ ପୁରୁଷ ବୋଲି? ନା। ଯେପର୍ଯ୍ୟନ୍ତ ରଙ୍ଗବତୀ ଚରିତ୍ର ଜୀବନ୍ତ ଥିବ, ଯେପର୍ଯ୍ୟନ୍ତ ଏ ରଙ୍ଗବତୀମାନେ ତାଙ୍କ ନ୍ୟାୟ ପାଇଁ ହାତ ବଢ଼େଇଥିବେ, ସେ ପର୍ଯ୍ୟନ୍ତ ଆପଣମାନେ ପୁରୁଷ ନୁହନ୍ତି। ଆସନ୍ତୁ, ରଙ୍ଗବତୀମାନଙ୍କୁ ନ୍ୟାୟ ଦେବା। ରଙ୍ଗବତୀର ରକ୍ତ ଛିଟା ଆମ ମଣିଷ ପଣିଆର ଏକ ନଗ୍ନ ଚରିତ୍ର। ଆସନ୍ତୁ, ଏ ରଙ୍ଗବତୀମାନଙ୍କୁ ନ୍ୟାୟ ଦେବା। ଆଉ ରଙ୍ଗବତୀଙ୍କୁ ନ୍ୟାୟ ଦେବା ଏକ ସାମାଜିକ ଆନ୍ଦୋଳନ, ଆଉ ଆପଣମାନେ ମଧ୍ୟ ଏ ସାମାଜିକ ଆନ୍ଦୋଳନରେ ସାମିଲ ହୋଇପାରିବେ। ଆପଣଙ୍କ ହୃଦୟର କଥାକୁ ଲେଖନ୍ତୁ ଆଉ ଆମକୁ ଟ୍ୟାଗ୍ କରନ୍ତୁ। ଆମେ କହିବୁ ଆପଣଙ୍କର କଥା। ଏବେ ନ୍ୟାୟ ପାଇବେ ରଙ୍ଗବତୀମାନେ। ଏବେ ବୁଦ୍ଧିଜୀବୀମାନଙ୍କର ବୁଦ୍ଧି ଉଦୟ ହେବ। ଶିକ୍ଷିତ ଲୋକମାନେ ଆଉ ଥରେ ଶିକ୍ଷା ଗ୍ରହଣ କରିବେ ଆଉ ରଙ୍ଗବତୀମାନଙ୍କ ମୁହଁରେ ପୁଣି ହସ ଭରିବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ହୃଦୟ କଥାକୁ ଲେଖନ୍ତୁ, ଟ୍ୟାଗ୍ କରନ୍ତୁ ଆମକୁ, ଆଉ ତା ସହିତ ହ୍ୟାସଟ୍ୟାଗ୍ରେ ଲେଖନ୍ତୁ, "ମୋତେ ବଞ୍ଚିବାକୁ ଦିଅ"। ହଁ, ମୋତେ ବଞ୍ଚିବାକୁ ଦିଅ। ଆସନ୍ତୁ, ରଙ୍ଗବତୀମାନଙ୍କୁ ଆଉ ଥରେ ବଞ୍ଚିବାକୁ ଦେବ। ନମସ୍କାର।